हेलो फ्रेंड्स, गुड मॉर्निंग, वेलकम बैक टू स्माइल विथ मना। बड़ा सा स्माइल कौन आसला? हाँ, बड़ा सा स्माइल एट देखो मो बच्चा पट्टी के देखो मो बच्चा पट्टी में देखो बच्चा पट्टी कौन खाऊ सकाल ब्रेकफास्ट कौन हो देखो पखाळ आलू भरता घुगुनी घुगुनी पखाळ लिंबू एटा ओनली आलू रे जीरा लंका गुंड बुंदिया खाई सारी भाई भी बुंदिया इडली घुगुनी खाई सारी पुणी पखाळ दबुची से महाराणी क्लास चलता से किसी खाई ना सीधा आईले पखाळ उड़ता ये तो पखाळ फेवरेट के दिले आंग पखाळ पाग जमी नथिला एबे सांग साथी जुटी चंदी हला सांग साथी जुटी चंदी पूरा मौकार फायदा उठाउची खाओ पखाळ नादी खाओ आ भोक कले इडली फिल्ली खा मो लाळ भाड़ी कहते हैं लेंबू फेबू चिपड़े मोर बास्नार आसुच तो मुझा ड्रेस एंजॉय कर कुमार पुणे रात्रि बापा गाँव पड़ी मामू भाई कही रही जाइंट कह कहीं रही कह ए गाधुआ पाधुआ सारिक आसे तो सांग मैंने राइट साइड आखिर ऊपर पता तीन दिन आज को तीन दिन हम फड़फड़ हो खाली डेऊँच फड़फड़ हो डेऊँच एटा विश्वास कैनि बट बेले बेले भावे कहीं डेऊँच कहीं डेऊँच एमती कि पेट गरम रही तो डीएम कहती मुझे भावी भल ना खराब भल ना खराब जापारे कि ऊपर पत्ता खाली फटफट थ्री डेज हो गला डिया चली तर मो लाडो कह डाणी डेले अशुभ कि कहना डर मिलूँ मत शुभ अशुभ सब शुणिले भाई डर मिलूँ शुभ शुणिले भल लगे अशुभ शुणिले डर मिले तो मुझे मुझे ब्रश भी करनी एम खाइब आरंभ लगे पकड़ा ब्रश भी करनी कारण कल रात्रि लेट है बापा गले आने साढ़े बारटा गाड़ी भाईना कहीकि आसे गोटे पर शोवा लेट दिन सारा टायर्ड थी शोवा लेट आ उठिली लेट्रे आर क्लास है मका करी सब खाया पीया देखी जाइ तो मुझे जाऊँ फाइनाली ब्रश करी एक गाधी पाधी आस ब्रेकफास्ट करी इडली घुगुनी बुंदिया अच्छी आ भात भाई मसे आप देखा कर छोट भणी उठे उड़ा भणी उठे अरे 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 गाधे पाधे पलि आस मोर ब्रेकफास्ट टाइम देख कौच इडली घुगुनी रहा बुंदिया तो जलखिया सरला सका जलखिया सरला चल मोर काम काम सारिक आसवा चलो आज यूजुआल दिन जमती हो तो ब्लॉग तो स्टार्ट हो सका तो बहुत सारा लाइक और सब्सक्राइब तो कर दिंतु सब्सक्राइब जमा होनी लाइक जमा होनी लाइक मोर दरकार लाइक मोर बहुत दरकार लाइक दिंतु लाइक दिंतु लाइक मैंने बाबू थी मुझे लाइक मांगूँ लाइक मिले लाइक रे मत इंस्पिरेशन मिलूँ गोटे मैंने पॉजिटिव वाइब्स मिलूँ तो बहुत सारा लाइक करूँ कमेंट भी कर सब्सक्राइब भी करूँ तो चलते जी
ଆଜିର ଦିନ ତ ଆରମ୍ଭ ହୋଇଗଲେ ମୁଁ କାମ ସାରିକି ଆସେ ତାପରେ ଦେଖେଇବି ଯାହା ଯେମିତି ଚାଲିବ ଦେଖେଇବି। ଗୁଡ଼ ଇଭିନିଂ ଫ୍ରେଣ୍ଡସ୍, ଆପଣ ସନ୍ଧ୍ୟାବେଳେ ମୋତେ ଦେଖୁଥିବେ ନିହାତି ହାଟ ବଜାରରେ କେବଳ। ମୁଁ ଆଜି ଆସି ଘରୁ ଗାଡ଼ିଟା କୁଆଡ଼େ ଥୋଇଛି କୁଆଡ଼େ ହେଉଛି ହେଲା, ଘରୁ ଅର୍ଡ଼ର ଆଇଥିଲା ବିରିୟାନୀ ଚଳ ନେବା ପାଇଁ, ପୁଦିନା ଧନିଆ ଲେମ୍ବୁ ଆଉ ପାଇଗଲି କିଛି କାକୁଡ଼ି ଲେମ୍ବୁ, ଏ ଯେଉଁ ପୋଇ ଅମୃତଭଣ୍ଡା କାକୁଡ଼ି ଏଇଟା ମୋର ଗାଡ଼ି ଆଗରେ ଅଛି। ଆଉ ଆଣିଛି ଇଏ ମିଠା ଦୋକାନ ଯାଇଥିଲି, ଟିକିଏ ମିଠା ପିଠା ଆଣିଛି, ଘରୁ ଚାଲନ୍ତୁ ଦେଖେଇଦେବି ଏଇଠି କ'ଣ ଗପିବା, ଚାଲନ୍ତୁ ହାଟରୁ ଯିବା ଫଟାଫଟ ଘରକୁ, ଟାଇମ୍ ହୋଇଗଲାଣି, ଲକଡାଉନ ଖତମ ଆଉ ଲକଡାଉନ ନାହିଁ ଏଇନା ଭୁବନେଶ୍ୱରରେ। ମୁଁ ଆସିଗଲି ହାତରେ ଗୀତ ଫିତ ଯୋଉଠୁ ଢୁଢୁ ହେଲା କିଛି କଣ ତମରି କଣ କହିଲୁ କଣ କହିଲୁ ଖୋଳ କରିଦବ, ମତେ ଖୋଳ କରିଦବ, ଖୋଳ କରିଦବ, ଏଠି ଖୋଳ କରିଦବ, ଲମ୍ବା ଲିଷ୍ଟ ଚାଲିଛି। ମଙ୍ଗଳବାର ହେଲା ତ ଏଇଠି ଦେଖନ୍ତୁ ତା ଖାଇବା ମାନେ ଲିଷ୍ଟ ଇଏ ଗୋଟେ ମଲାଇ ଚମଚମ ସେ କହିଥିଲା, ମଲାଇ ଚମଚମ ଆଜି ଆଇଛି କାଟିବ ଗାଈ ଲେଖିଛି ତ କଟାକଟି ନା ଦେଖନ୍ତୁ ତାର ଚାଲିଛି। ଫ୍ରାଇଡେରେ ବିରିୟାନୀ, ସାଟରଡେରେ ଭେଜ୍ ମୋମୋ, ସଣ୍ଡେରେ ଆଳୁ ପରଟା, ମଣ୍ଡେରେ କ'ଣ ପେଷ୍ଟ୍ରି ଆଚ୍ଛା, ମଙ୍ଗଳବାର ଟ୍ୟୁଜଡେ ପିଜ୍ଜା, ୱେଡ଼ନେସଡେ ଚିକେନ ବିରିୟାନୀ, ଚିକେନ ପକୋଡ଼ା ଓ ହଁ ହଁ କୁନ୍ଥେଇ ଗାନ୍ଧେ ପୁରା ଭିତରୁ ନ ଆସିଲେ ବି ମନ ନ ପଡ଼ିଲେ ବି ଟାଣ୍ଟୁଣିକି ଲେଖ। ଗୁରୁବାର ଭେଜ୍ ଚାଉମିନ ଖାଇପାରିବୁ, ମାନେ କେଉଁ କେଉଁ ବାରଟା ଆଉ ଛାଡ଼ ନାହିଁ ଆ। ସାଟରଡେ ଲସି, ଆଉ ଗୋଟେ କ'ଣ ସନ୍ଡେ ପୁଣି ଆସିଲା, ଆଚ୍ଛା ବାର ମନେ ପକେଇ ପକେଇ ଦେଖ ତୋ ବାହାନାରେ ମାମୁର ଉଡ଼ିବ ନାଇଁ ନନଭେଜ ଚାଉମିନ ଭେଜ ଚାଉମିନ ନନଭେଜ ଚାଉମିନ ଖାଇବୁ କି ଖାଇବୁ ଦିଟା ବାହାର ଦିଟା ଖାଇବୁ, ତା ମାମୁ ସେପଟ ବସି ତାକୁ ସବୁ ଉସ୍କେଇକି ଲେଖଉଛି ହେଲା, ସେ ତ ଯାହା ଯାହା ଲେଖୁଛି ସିଏ ବି କିଛି ଆଣୁନି, ଚିହ୍ନିଛୁ ତୁ ଯା ଆଗର ଷ୍ଟାର୍ଟ ହେଲା ମଲାଇ ଚମଚମ ଖାଇବା, ମାମୁ ଲାଳ ହୋଇପାରିଲାଇ ମାମୁ ଲାଳ ହୋଇପାରିଲାଲୁ ଜେବ୍ରା କେକ୍ ବନେଇଥିଲି ତ ଯାହା ହେଲା ଆଉ ବନେଇବି ରହିଥା ଆଜି ବନେଇବି, ତ ମାମୁଁ ଯାହା କହିଛି ମୋତେ ମୁଁ ବନେଇବି। ତ ଶୁଣନ୍ତୁ ଭାଇ କି ଗାଡ଼ିବାଲା ନେଲେନି, ଭାଇ ହଠାତ୍ ତାଙ୍କର କହିଲେ ଯିବେ ବୋଲି ବାପା ସେତେବେଳକୁ ତାଙ୍କର କହିସାରିଥିଲେ, ତ ଭାଇ କି ଗାଡ଼ିବାଲା ନେଲେନି ଆଉ ଏ ମହାରାଣୀଙ୍କର ମାନେ ଯିବାର ଥିଲା ସେଇ ବାପା ଯେଉଁଦିନ ଗଲେ କୁମାର ପୂର୍ଣ୍ଣିମା ରାତି ଦିନ ସେଇଦିନ ହିଁ ପଳେଇ ଯିବାର ଥିଲା ତାର ଗାଁରୁ ଆସିକିରି, ବଟ୍ କ'ଣ ହେଲା କହିଲେ ତାର ଖାଇବା ଲିଷ୍ଟ ଯେଉଁଟା ଥିଲା ସବୁ ପୂରଣ ହେଇନି, ଆରମ୍ଭ ଜଷ୍ଟ ଖାଲି ହେଇଛି। କେତେଟା କ'ଣ କେତେଟା ଜିନିଷ ଖାଇସାରିଛୁ, ଶାଗ କ୍ଷୀରି ଆସିବାର ତ ଥିଲା, ଶାଗ କ୍ଷୀରି ଖାଇବାର, ଶାଗ କ୍ଷୀରି ଖାଇସାରିଛି, ମଲାଇ ଚମଚମ ମିଳିଲା, ଆହୁରି ବହୁତ ସାରା ଲିଷ୍ଟ ଦେଖନ୍ତୁ, ଲାଇଟ୍ ପଡ଼ୁନି ହେଲା, ଗୋଟେ ଲମ୍ବା ଲିଷ୍ଟ ଧରିଛି, ଲମ୍ବା ଲିଷ୍ଟ କ'ଣ ଆଉ ପଡ଼ିବି, ଚିକେନ ଲଲିପପ୍ ଗ୍ରେଭି, ପନିର ଗ୍ରେଭି, ଗୁପଚୁପ୍, ଚାଉମିନ ଚାଟ୍, ଭେଜ୍ ଚାଉମିନ, ଚିକେନ ସୁପ୍, ଚିକେନ ପକୋଡ଼ା, ପିଜ୍ଜା, ପେଷ୍ଟ୍ରି, ଆଳୁ ପରଟା, ଭେଜ୍ ମୋମୋ, ବିରିୟାନୀ, ଓ ମା ଆହୁରି କେତେ କ'ଣ ଥିବ ସେ ମନେ ପକେଇ କହିବ ହେଲା, ମୁଣ୍ଡ ଖରାପ କରିଦେଲେଣି କାଙ୍ଗଳା କରିଯିବେ ମୋତେ ଆଉ ତା ମମିକି,
ତାପରେ ବସି ବିକ ମାଗିବୁ ସବୁ ଖାଇ ଦେଇ ପଡ଼ ବୋଲି ଖାଇବା ପିନ୍ଧିବା ଛଡ଼ା କିଛି ଜାଣିନ ଖାଇ ଖାଇକା ତାପରେ ବସି ଆମେ ଥାଳ ଧରିକିରି ମାଗିବୁ ସବୁ ତକ ହେଲା। ଏ ମାମୁଁଡ଼େ ଯେ କମ ନଦୀ ଖାଇବେ ସିଏ ହଉଛି ପକ୍କା ସିଏ କହି କହିକି ଖାଇଦେବ ଖାଲି ପାଟି ଟକ୍ ଟକ୍ ହେଲାଣି ହେଲା ଏ ଝିଅ ନଉନୁ ଖା ଗୋଟେ ଖା ଭଲ ଲାଗୁଛି ନା କ୍ୟାଲୋରି ବଢି ଯାଇଛି ଗୋଟେ ଖା ଖା ଗୋଟେ ଗୋଟେ ଏ ପିଲାଟା ମିଠା ଖାଇବାକୁ ନୁହଁ ଇଏ ହଉଛି ବହୁତ ମିଠା ପ୍ରିୟ ବହୁତ ବହୁତ ମିଠା ପ୍ରିୟ ଏକ୍ସେସ ମିଠା ପ୍ରିୟ ଏତେ ଚିନି ଖାଉଛି ମାନେ ଗୋଟେ ଧର ଚୁଡ଼ା କଦଳୀ ଧରେଇବେ ଏତିକି ଟିକେ ତା ଦେହରେ ସେ ଧରୁଛି ସାତ ଆଠ ଚାମଚ ବହୁତ ଚିନି କଣ ତାର ଆଗକୁ ହବ କେଜାଣି ସୁଗାର ଫୁଗାର ଅଜାଙ୍କର ସୁଗାର ଅଛି ଏମିତି ଖାଇଲେ ସୁଗାର ବାହାର ପଡ଼ିଗଲେ ବାବା ଛେନା କାଲି ମୁଁ ଚିନି ପକେଇଥିଲି ବହୁତ ଗୁଡ଼ିଏ କହୁଛି କିଛି ମିଠା ଲାଗୁନି ଅଦ୍ଭୁତ ପ୍ରକାର ଚିନି ଖାଉଛି ମୋ ବାପା ଏମିତି ଛୁଆ ବେଳେ ଚିନି ଖାଉଥିଲେ ପୁରା ଚିନି ପାଣି କରିକି ପିଇ ଦିଅନ୍ତି ତାଙ୍କର ସୁଗାର ବାହାରିଲା ତ ଇଏ ଏମିତି ତ ଚାଲନ୍ତୁ ଆଜିର ତା ଲମ୍ବା ଲିଷ୍ଟ ଦେଖି ମୋ ମୁଣ୍ଡ ପୁରା ଘୁରେଇ ଦେଲାଣି ତ ସେ ଗଲାନି ତା ଲିଷ୍ଟ କିଛି ପ୍ରଣୀନ ତା ଖାଇବା ସେ ମେନ୍ ଆସିଛି ତାର ଖାଇବ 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 କେତେ ଦିନ ପାଇଁ ଏ ଶୁକ୍ରବାର ଠାରୁ ଛେନା ବି ଥିଲା ତୋର ଲିଷ୍ଟରେ ହଁ ଛେନା କଣ ତମ ଗାଁରେ ମିଳୁନି ଇଣ୍ଟେନ୍ସନାଲି ଆଇଛି ମା ଆଉ ମମିକୁ ମାନେ କଣ କରିବ କହିଲେ କଣ କରିବ କହନ୍ତି ଖାଲି କରିବ ଖୋଳ କରିବ ଇଣ୍ଟେନ୍ସନାଲି ଖାଲି କରିବୁ ଖୋଳ କରିବୁ ନା ହେଲା ଭିଡିଓରେ ଯାହା ଦେଖେ ସବୁ ଆମେ କୋଉଦିନ କଣ ଖାଉ ଆମେ କଣ ରେଗୁଲାର ଆଣି ଖାଉ ବଟ ତାର ଆସିଯାଇଛି ପୁରା ଡିମାଣ୍ଡ ମୁଁ ଏଇଟା ଖାଇବି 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 ପୁରା ଇଣ୍ଟେନ୍ସନାଲି ସେ ରହିଛି ହେଲା ଆମକୁ ଖୋଳ କରିବ ଆମେ ତାର ଦେଖିବା କେତେ କଣ ତାର ଫୁଲଫିଲ୍ ହେଇପାରୁଛି ତା ଲିଷ୍ଟଟା କେତେ ଫୁଲଫିଲ୍ ହେଉଛି ନହେଲେ ରହିବା ଆଉ ଥରୁ ଖାଇବୁ ଆଉ ହଁ ହଁ ଓକେ ତ ଆଜିର ବ୍ଲଗ୍ଟା ଆଉ କାହିଁ ବଡ଼ କରିବି ମୋର ଇଏ ଲିଷ୍ଟ ଦେଖିକି ମୋ ମୁଣ୍ଡ ଫୁଣ୍ଡ ଘୁରେଇଲାଣି ବ୍ଲଡ଼ ପ୍ରେସର ହାଇ ହେଇଗଲାଣି ଆହୁରି କେତେ ଆଡ଼ ହେଇନି ବହୁତ ଜିନିଷ ଆଡ଼ ହେଇନି ଏଥର ହେଲା ସେ କହିସାରିଛି ମତେ ସବୁ ଫୋନରେ କହିଥିଲା ଯାହା ଯେଉଁଦିନ ଦେଖିବ ଆମର ଖାଇବାକୁ ଖାଇବା ଜିନିଷ ତାର ଯୋଉଟା ପସନ୍ଦ ସେ କହିବ ମୁଁ ଯାଇ ଖାଇବି ତ ମୁଁ କହିଲି ଯଦି ସେ ତିନି ଦିନରେ ବାହାର ଥିଲା ଜଷ୍ଟ ଆସିବାର ତିନି ଦିନ ଫୋର୍ ଡେଜ୍ ହେଇଥିଲା କହିଲା ମୁଁ ପଳେଇବି ମୁଁ ଯିବି ମୋର ପାଠ ଅଛି ମୁଁ କହିଲି ଆଉ ତୁ ଯେତିକ ଖାଇବାର ଗୋଟେ ପିଲା ଅଛି ମୋତେ ଟାଇମ୍ କେହି ବାପାଙ୍କ ସହିତ ଏତେ ବ୍ୟସ୍ତ ରହିଲି ଯେ ମୋତେ ମାନେ ଟାଇମ୍ ଫୁରସତ ମିଳିଲାନି କ'ଣ ଯାହା ଯେମିତି ଘରେ ହେଲା ଆଉ କେଉଁ ମିଠା ଟିକେ ଆଇଲା ଛେନା ଟିକେ ଆଇଲା ସେ ଖାଇଲା କିନ୍ତୁ ତାର ଯେଉଁ ସ୍ପେଶାଲ ଛୋଡ଼ା କହିଛି ସେଟା ଟାଇମ୍ ଦରକାର ନା ତା ମମି କୋଉନ ବନେଇବ ମୁଁ କୋଉନ ବାହାରୁ ଆଣିବ ଦରକାର କେତେ ସାରା କାମ ରହୁଛି ଆଉ ତା ସହିତ ସିଏ ଯଦି ତିନି ଚାରି ଦିନ ଆମକୁ ଟାଇ ଦେବା ଆମେ ତାର କିଛି ଖାଇବା କରିକି ଦେଇପାରିବୁ ସବୁତକ ତ ହସି ହସି ଚିନୁ କହିଲା କି ଆଉ ସକାଳୁ ଉଠିଲା ବେଳକୁ ତୁ ଏଇଟା ଆଳୁ ପରଟା କରିଦେଇଥିବୁ ତାପରେ ମୁଁ ଟିକେ ବିରିୟାନୀ କରିଦେଇଥିବି ତାପରେ ଟିକେ ମଲାଇ ଚମଚମ୍ ନେଇ ଆସିବୁ ତା ଘଣ୍ଟା ପରେ ନେଇ ଆସିବୁ ପକୋଡ଼ା ତା ଘଣ୍ଟା ପରେ ଏମିତି କହିଲା ଆଉ କମେଡ଼ି କରି କାରଣ ସେ ବାହାରୁଥିଲା ଚାରି ଦିନ ତ ସେଇଥିପାଇଁ ଆମେ କହିଲୁ ତୋର ଯଦି ଖାଇବାର ଇଚ୍ଛା ଅଛି ତାହେଲେ ତ ରହିଯା ସ୍କୁଲ ତ ଖୋଲିନି ଆଉ କେତେ ସବୁବେଳେ କେଉଁ ଦେ ଏମିତି ହେଲା ଆଠ ମାସ ହେଲା ଆସିବନି ପୁଣି ଯିବ କେବେ ଆସିବ ଠିକ୍ ନାହିଁ ତ ସେଇଥିପାଇଁ ସେ ଏଇନା ଆଉ କିଛି ଦିନ ତାର ରହିବା ଅଛି ରହିବ ଆଉ ଅଳ୍ପ ଦିନ ତ ମାମୁଁ ଭାଣିଜୀ ଏଇଥିପାଇଁ ସେ ରହିଗଲେ ତ ଆମେ ତାର ଏଇନା ଖାଇବା ଯାହା ଜିନିଷ ଆସିବ ଆଉ ତ ରହିଲୁ ଆଜିର ବ୍ଲଗ୍ଟା ଯଦି ଭଲ ଲାଗିଥିବ ତ ବହୁତ ସାରା ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ ମୋ ବ୍ଲଗ୍ରେ ଆପଣ କ'ଣ ଦେଖିବାକୁ ଚାହୁଁଛନ୍ତି ମୋତେ ସିଓର ସିଓର କହିବେ ତ ବହୁତ କେତେଜଣ ଫ୍ରେଣ୍ଡ ମୋର ମାନେ ପର୍ସନାଲ୍ ଲାଇଫ୍ ବିଷୟରେ ଜାଣିବାକୁ ଇଣ୍ଟରେଷ୍ଟେଡ୍ ଥିଲେ ଯାହା ବି ପର୍ସନାଲ୍ ଲାଇଫ୍କୁ ଜଣେ ଚାହିଁଲେ ଯଦି ଇଣ୍ଟରେଷ୍ଟେଡ୍ କିଛି ଆଉ ଜାଣିବାକୁ ତ ମୋ ବିଷୟରେ କି ଆଉ କେଉଁ ଟାଇପ୍ର ବ୍ଲଗ୍ ଦରକାର ଆପଣଙ୍କୁ କେଉଁ ଟାଇପ୍ର ବ୍ଲଗ୍ କରିବି ଡେଲି ବ୍ଲଗ୍ କରିବି କି ଆଉ କିଛି ଚ୍ୟାଲେଞ୍ଜ ଟାଇପ୍ର କରିବି ଆପଣ ସିଓର ସିଓର କମେଣ୍ଟ ବକ୍ସରେ ମୋତେ କହିବେ ତ ମୁଁ ସେଇ ଅନୁସାରେ ପ୍ରିପେୟାର ହେବି ତ କରିବି ସେପଟେ ଆମର ପ୍ରେସର୍ କୁକର୍ ସିଟି ଦେଲାଣି କ'ଣ ଆଳୁ ଫାଳୁ ବସିଛି ବୋଧେ ଆଜି ଗୋଟେ ସ୍ପେଶାଲ କିଛି ହେଉଛି କ'ଣ କୁମାର ପୁନିଆର ବ୍ଲଗ୍ ଯାଇସାରିଲାଣି ଆମ ଛୁଆମାନଙ୍କର ମୋର ଲେଟ୍ ହେଇଗଲା ମୋର ଫ୍ରେଣ୍ଡ କହିଲେ ଦିଦି ସେ ଡ୍ରେସ୍ର କୋଡ୍ ଦିଅନ୍ତୁ କୋଡ୍ ଡ୍ରେସ୍ଟା ଆକ୍ଚୁଆଲି ମୁଁ କିଣିନି ଚିନୁ ମୋତେ ଦେଇଥିଲା ତେଣୁକରି ମୁଁ ତାକୁ ଯଦି ପାଇବି କୋଡ୍ ଲେଖିଦେବି ମୋତେ ପଚାରୁଥିଲେ ଆଉ ଡ୍ରେସ୍ଟା କମ୍ଫର୍ଟେବଲ୍ ଅଛି ଏତେ ବି ଅନକମ୍ଫର୍ଟ ନୁହଁ ଠିକ୍ଠାକ୍ ଅଛି ପିନ୍ଧିବାକୁ ରହିଲି ଆଉ କପିବିନି କାମ ଆରମ୍ଭ କରିଦେଲେଣି ଖାଇବା କିଛି ଗୋଟେ ଆଇଟମ୍ କହିବେ ଭାଇ ମୋର ସ୍ପେଶାଲ ଆଇଟମ୍ ହେଲେ ଭାଇ ମୋର ବନେଇଦେବ କ'ଣ କ'ଣ ସ୍ପେଶାଲ ଅଛି କେଜାଣି ରହିଲି ଆଉ ବାପାରିବିନି।
लिस्ट मैं स्वप्न देखी फेर डर डरिका स्वप्न देखी लो माँ रायाणी पगड़ा करदे बोलो दे कौन आरोप।